ସେମିତି କିଛି କାଗଜପତ୍ର କିଛି କହିଲେ ଯେ ଆମେ ତମର ପାଠ ପଢିବା ଦାୟିତ୍ୱ ନେବୁନି, କିନ୍ତୁ ଇ ୱାନ୍ ଇୟର୍ ପରେ ଏବେ ସୁଦ୍ଧା କଲେକ୍ଟର ଆପଣଙ୍କ ସହିତ କିଛି କଥାବାର୍ତ୍ତା କରିଛନ୍ତି କି ଏ ବିଷୟରେ? ଦୁଇ ହଜାର କୋଡ଼ିଏ ମସିହା ଫେବୃଆରୀ ମାସ 9 ତାରିଖ ଏମିତି ଗୋଟେ ରାଜ୍ୟରେ ଛାତିଥରା ଘଟଣା ହୋଇଥିଲା, ଯେମିତିକି ଗଞ୍ଜାମ ଜିଲ୍ଲାର ଡଙ୍କୁଲପାଡ଼ୁ ଗାଁରୁ ବରଘର ଲୋକେ ଚିକରଡ଼ା ଯିବା ରାସ୍ତାରେ ମେଣ୍ଡ୍ରାଜପୁରରେ ବସ୍ ଟ୍ରାଜେଡ଼ି ହୋଇଥିଲା। ସେଇ ବସ୍ ଟ୍ରାଜେଡ଼ି ଏତେ ଭୟଙ୍କର ଥିଲା, ଅର୍ଥାତ୍ ବିଦ୍ୟୁତ ବିଭାଗର ଖାମଖିଆଲ ନୀତି, 11 kV ତାର ଯେତେବେଳେ ଝୁଲିକି ରହିଥିଲା ବସ୍ରେ ଲାଗିଥିଲା, ଏମିତିକି ପାଖାପାଖି ଯେତେବେଳେ ଏକାଧିକ ଲୋକଙ୍କ ମୃତ୍ୟୁ ହୋଇଥିଲା, ଅନେକ ଲୋକ ଗୁରୁତର ଆହତ ହୋଇଥିଲେ, ତା ମଧ୍ୟରେ ବର୍ତ୍ତମାନ ସମୟରେ ଯେଉଁ ଗୁରୁତର ଆହତ ହୋଇଥିଲେ ପାଖାପାଖି 6-7 ଜଣଙ୍କର ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗ ମଧ୍ୟ କାଟି ଦିଆଗଲା, ଅର୍ଥାତ୍ ସେମାନେ ବର୍ତ୍ତମାନ ସମୟରେ ସମ୍ପୂର୍ଣ୍ଣ ଦିବ୍ୟାଙ୍ଗ ଅଛନ୍ତି। ସେଇ ଦିବ୍ୟାଙ୍ଗମାନଙ୍କୁ ଆଜି ନିଶ୍ଚିତ ଭାବେ କହିପାରିବା ରାଜ୍ୟ ବିଜେପିର ଉପସଭାପତି ଯିଏ ରହିଛନ୍ତି ଭୁଗୃବକ୍ସୀ ପାତ୍ର, ସିଧାସଳଖ ଆସିକି ଗ୍ରାଉଣ୍ଡ ଜିରୋରେ ପହଞ୍ଚିଛନ୍ତି, ଆଲୋଚନା କରିକି ଆଲୋଚନାର ପ୍ରାସଙ୍ଗିକତା ବହୁତ ଗୁରୁତ୍ୱପୂର୍ଣ୍ଣ ରହିଛି, କାହିଁକି ନା 1 ବର୍ଷ ଧରିକି ଯଦିଓ କହିପାରିବା ଜିଲ୍ଲା ପ୍ରଶାସନ ହୁଅନ୍ତୁ ରାଜ୍ୟ ସରକାର ତାଙ୍କ ନିକଟରେ ପହଞ୍ଚି ପାରିନାହାନ୍ତି ଆଲୋଚନା କରିବା। ସାର୍ କ'ଣ କହିବେ, କେମିତି ଦେଖୁଛନ୍ତି ଗ୍ରାଉଣ୍ଡ ଜିରୋର ଚିତ୍ର? ଆକ୍ଚୁଆଲି ବାସ୍ତବତା ଯେତେବେଳେ ମୃତକଙ୍କ ପରିବାରକୁ କ୍ଷତିପୂରଣର ସରକାର ଘୋଷଣା କଲେ, ତା ପରବର୍ତ୍ତୀ ସମୟରେ ଯେଉଁମାନେ ବର୍ତ୍ତମାନ ରହିଛନ୍ତି, ଯେଉଁମାନଙ୍କର ଅଙ୍ଗ ପ୍ରତ୍ୟଙ୍ଗକୁ କାଟି ଦିଆଗଲା, ସେମାନେ ନିଶ୍ଚିତ ଭାବେ ଭିନ୍ନକ୍ଷମ ବା ଦିବ୍ୟାଙ୍ଗ, ଏଭଳି ସ୍ଥିତିରେ ସେମାନଙ୍କୁ ସହାୟତା ଟିକକ ମଧ୍ୟ ବର୍ତ୍ତମାନ ସମୟରେ ପହଞ୍ଚି ପାରିନାହିଁ। ଦେଖନ୍ତୁ, ଗତ ବର୍ଷ ଫେବୃଆରୀ 9 ତାରିଖରେ ଏ ଅଞ୍ଚଳରେ ଏତେ ବିରାଟ ଦୁର୍ଘଟଣା ଘଟିଲା। ଆଜି ଫେବୃଆରୀ 6 ତାରିଖ, ଆଉ 3 ଦିନ ଗଲେ 1 ବର୍ଷ ପୂର୍ତ୍ତି ହେବ। ରାଜ୍ୟ ସରକାର ଏବଂ ଜିଲ୍ଲାର ପ୍ରଶାସନ ଅତ୍ୟନ୍ତ ଭାବରେ ସମ୍ବେଦନହୀନ ଭଳି ମନେ ହେଉଛି। ଗୋଟିଏ ଦୁର୍ଘଟଣା ଯେଉଁଥିରେ ଗୋଟିଏ ଗାଁର 8-9 ଜଣଙ୍କର ମୃତ୍ୟୁ ଘଟିଲା, ମୁଁ ଆଜି ନିଜେ ଆସିକରି ଏଠି 2-2ଟି ପରିବାରକୁ ଭେଟିଛି, ଯେଉଁମାନଙ୍କର ପରିବାର ସମ୍ପୂର୍ଣ୍ଣ ସର୍ବହରା ହୋଇଛନ୍ତି। ସ୍ତ୍ରୀଙ୍କର ସମସ୍ତ ଅଙ୍ଗ କଟାଯାଇଛି, ସ୍ୱାମୀ ଶକ୍ରେ ପ୍ୟାରାଲିସିସ୍ ହୋଇଛନ୍ତି। 1 ବର୍ଷ ବିତିଲା ପରେ ଗତକାଲି ଆପଣମାନଙ୍କ ଭଳି ମିଡ଼ିଆମାନେ ଏ କଥାକୁ ବାରମ୍ବାର ବାହାର କରିଲା ପରେ ଟେମ୍ପୋରାରୀ ସାର୍ଟିଫିକେଟ୍ ଦେଇଛନ୍ତି ଡିସେବିଲିଟିର, 500 କି 700 ଟଙ୍କା ତାଙ୍କୁ ଡିସେବିଲିଟି ଫଣ୍ଡ ମିଳିବ, ଏପର୍ଯ୍ୟନ୍ତ ତାର ଦେଖା ନାହିଁ। ପରିବାର କିଭଳି ଭାବରେ ଚଳୁଛନ୍ତି ଏ କଥା ମଧ୍ୟ ବୁଝିବାକୁ ପ୍ରଶାସନ କି ଆସୁନାହାନ୍ତି। 25,000 ଟଙ୍କା ଯେଉଁ ଡିପାର୍ଟମେଣ୍ଟର ଖାମଖିଆଲ ନୀତି କାରଣରୁ ଏଠିକାର ସାଧାରଣ ଲୋକଙ୍କର ଜୀବନ ଗଲା, ଯିଏ ସବୁଦିନ ପାଇଁ ଡିସେବଲ୍ଡ ହୋଇଗଲେ ସେମାନଙ୍କ ପାଇଁ କେବଳ 25,000 ଟଙ୍କା ପରିବାରକୁ ଦେଇକି ଗଲେ ଏଠିକାର ଇଲେକ୍ଟ୍ରିସିଟି ଡିପାର୍ଟମେଣ୍ଟ। ନା ତାଙ୍କୁ କୃତ୍ରିମ ଅଙ୍ଗ ଦିଆଗଲା, ନା ତାଙ୍କର ରୋଜଗାର ବିଷୟରେ ଚିନ୍ତା କରାଗଲା, ନା ତାଙ୍କର ଭତ୍ତା ବିଷୟରେ ଚିନ୍ତା କରାଗଲା, ନା ତାଙ୍କର ଚିକିତ୍ସା ବିଷୟରେ ଚିନ୍ତା କରାଗଲା, ନା ତାଙ୍କର ପିଲାମାନଙ୍କର ଭବିଷ୍ୟତ ବା ରୋଜଗାର ବିଷୟରେ ଚିନ୍ତା କରାଗଲା। ପ୍ରଶାସନ କୌଣସି କଥା କଲେ ନାହିଁ। ଦ୍ୱିତୀୟ ପରିବାର ଥିଲୁ ଯେଉଁଥିରେ ପୂର୍ବରୁ ପରିବାରର ଯିଏ ମୁଖିଆ ବାପା ଯିଏ ସିଏ ମୃତ୍ୟୁବରଣ କରିଛନ୍ତି, ସେଇ ଇଲେକ୍ଟ୍ରିସିଟି ଦୁର୍ଘଟଣାରେ ତାଙ୍କର ମାଆ ଚାଲିଗଲେ, 2ଟି ଛୋଟ ଝିଅ, ଜଣେ 9ମ ଶ୍ରେଣୀ ପାଠ ପଢ଼ୁଛି, ଜଣେ 10ମ କି 11 ପଢ଼ୁଛି, ତାଙ୍କ ଜେଜେମା ସହିତ ରହୁଛନ୍ତି, ସେମାନେ ତାଙ୍କ ସ୍କୁଲ 15-20 କିଲୋମିଟର ଦୂରରେ ପାଠ ପଢ଼ୁଛନ୍ତି, 4 କିଲୋମିଟର ସ୍କୁଲକୁ ଆମେ ଟ୍ରାନ୍ସଫର କରିଦିଅ, ଏ କଥା ମଧ୍ୟ ପ୍ରଶାସନ ଶୁଣିବାକୁ ରାଜି ନୁହଁ। ସାର୍, ଯେତେବେଳେ ଏମାନଙ୍କ ପ୍ରଥମ ଥର ଜିଲ୍ଲା ପ୍ରଶାସନ ମଧ୍ୟ ଏମାନଙ୍କୁ ପ୍ରତିଶ୍ରୁତି ଦେଇଥିଲେ ଯେ ଆମେ ସମ୍ପୂର୍ଣ୍ଣ ଭାବେ ମାଗଣାରେ ପଢ଼େଇବୁ, ଏମାନଙ୍କର ଦାୟିତ୍ୱ ହେଉଛି ଜିଲ୍ଲା ପ୍ରଶାସନର, କିନ୍ତୁ ବର୍ଷ ମଧ୍ୟରେ ଗୋଟିଏ ଥର ବି ଜିଲ୍ଲା ପ୍ରଶାସନର ଅଧିକାରୀମାନେ ଆସିକି ପହଞ୍ଚିନାହାନ୍ତି। ଜିଲ୍ଲା ପ୍ରଶାସନର ଅଧିକାରୀମାନଙ୍କର ନିଜର ପରିବାରର ଲୋକଙ୍କର ଦୁର୍ଘଟଣା ଘଟିନି ନା, ତେଣୁ ସେମାନେ ବୁଝିପାରୁନାହାନ୍ତି। ଏ ସାଧାରଣ ଲୋକଙ୍କର କଥା, ଯେଉଁ ଲୋକମାନେ ତାଙ୍କୁ ପୋକ ମାଛି ଭଳି ଲାଗୁଛନ୍ତି। ନବୀନ ବାବୁଙ୍କର ଏଭଳି ନିଜ ଜିଲ୍ଲା, ଏଠିକାର ବିଧାୟକ, ପୂର୍ବତନ ମନ୍ତ୍ରୀ, ଏଠି ଜଣେ ସାଂସଦ ଅଛନ୍ତି, ଏଠି ଜଣେ ବ୍ଲକ ଚେୟାରମ୍ୟାନ୍ ଅଛନ୍ତି, ଏଠି ଜଣେ ଜିଲ୍ଲା ପରିଷଦ ଅଛନ୍ତି, ଏଠି ସରପଞ୍ଚ ଅଛନ୍ତି, ଏଠି ଅନ୍ୟ ସମସ୍ତେ ଥିବେ, ସମସ୍ତେ ଗୋଟିଏ ନିର୍ଦ୍ଦିଷ୍ଟ ରାଜନୈତିକ ଦଳର,
କେହି ବି ସାଧାରଣ ଲୋକଙ୍କର ବାରମ୍ବାର କରି ତୁହାକୁ ଥୁଆ ପ୍ରତ୍ୟେକ ନିର୍ବାଚନରେ ଭୋଟ ଗୋଟିଏ ନିର୍ଦ୍ଦିଷ୍ଟ ଦଳକୁ ଦିଆଯାଉଛି, ବିଜୁ ଜନତା ଦଳକୁ, କିନ୍ତୁ କେହି ବି ତାଙ୍କର ସୁଖ ଦୁଃଖରେ ଛିଡ଼ା ହେଲେ ନାହିଁ। ସବୁ ଅଧିକ ସମ୍ବେଦନହୀନ କଥା କିଛି ହେଇନପାରେ। ଭାରତୀୟ ଜନତା ପାର୍ଟିର ଗୋଟେ ଡେଲିଗେସନ୍ ଆସିକରି ଆମେ ଏ କଥାକୁ ପୁନର୍ବାର ସରକାରଙ୍କୁ ମନେ ପକାଇବା ପାଇଁ ଆସିଲୁ। କଲେକ୍ଟରଙ୍କ ସହିତ, CDMOଙ୍କ ସହିତ, ଇଲେକ୍ଟ୍ରିସିଟି ଡିପାର୍ଟମେଣ୍ଟ ସହିତ ପ୍ରୋଗ୍ରାମ ବାବଦରେ ଯାହା ଯାହା କରିବା କଥା ଆମେ ସମସ୍ତେ ଚେଷ୍ଟା କରିବୁ। ଆମର ବିଶ୍ୱାସ ଯେ ଅନ୍ତତଃ ପକ୍ଷରେ ଏବେ ବର୍ଷେ ପୂର୍ତ୍ତି ହେଲା ପରେ ଅନ୍ତତଃ ପରିବାର କିଭଳି ଭାବେ ଚଳିବ ସରକାର ତାର ଦାୟିତ୍ୱ ନିଅନ୍ତୁ। ବାକି ଆମେ ବ୍ୟକ୍ତିଗତ ଭାବରେ ଯାହା ଯେମିତି କରିବା କଥା ଆମର ନିଜର ପ୍ରଚେଷ୍ଟାରେ ଆମେ ସହଯୋଗ କରିବା ପାଇଁ ସମସ୍ତ ଚେଷ୍ଟା କରିବୁ। ଯେତେବେଳେ ପ୍ରଥମ ମାସ ଥିଲା ଲୋକ ପ୍ରତିନିଧି ଅର୍ଥାତ୍ ଯେମିତିକି ରାଜ୍ୟସଭା ମନ୍ତ୍ରୀମାନେ ମଧ୍ୟ ଆସିଲେ, ଯେମିତିକି କହିପାରିବା ପରିବହନ ମନ୍ତ୍ରୀ ଆସିଥିଲେ, ଶକ୍ତିମନ୍ତ୍ରୀ ମଧ୍ୟ ଆସିଥିଲେ, ଅନ୍ୟପଟେ ଏଠିକାର ଯିଏକି ଲୋକ ପ୍ରତିନିଧି ରହିଛନ୍ତି, ବିଧାୟିକା ରହିଛନ୍ତି, ସେ ମଧ୍ୟ ଆସିଥିଲେ। ସମସ୍ତେ ପ୍ରତ୍ୟେକଟି ଘର ଯାଏ ପ୍ରତ୍ୟେକଟିଲେ ଯେ ଯଥେ ସମାଧାନ ହେବ। ସେମାନଙ୍କୁ ସାର୍ କ'ଣ ପ୍ରଶ୍ନ କରିବେ ଆଜି? ଏଇ ଦୁର୍ଘଟଣା ଯଦି ଭୋଟର 3 ମାସ କି ମାସେ କି 15 ଦିନ ପୂର୍ବରୁ ହେଇଥାନ୍ତା, ବୋଧେ ଏମାନଙ୍କ ଉପରେ ସବୁ ଅଜାଡ଼ି ଦେଇଥାନ୍ତେ। ଭୋଟ ନାହିଁ, 4 ବର୍ଷ ପୂର୍ବର ଘଟଣା, ବର୍ଷେ ପୂର୍ବର ଘଟଣା, ଆଉ 3 ବର୍ଷ ପରେ ଯାଇକି ଭୋଟ ଅଛି। ତେଣୁମାନଙ୍କର କଥାକୁ ରାଜ୍ୟ ସରକାର, ଏଠିକାର ନେତୃବର୍ଗ, ଏଠିକାର ପ୍ରଶାସନ ଜମା କର୍ଣ୍ଣପାତ କରୁନାହିଁ। ଏଠିକାର ପ୍ରଶାସନକୁ, ଯିଏ ଏଠିକାର କଲେକ୍ଟର ମହୋଦୟ ଅଛନ୍ତି, ମୋର ମାଧ୍ୟମରେ ଆପଣଙ୍କ ମିଡ଼ିଆ ମାଧ୍ୟମରେ ଅନୁରୋଧ ଯେ ଏ କଥାକୁ ନିଜେ ଆସିକି ଦେଖନ୍ତୁ। ଅନ୍ତତଃ ପକ୍ଷରେ ଦିନେ 2 ଦିନ ଭିତରେ ଆସି ଏ ଗାଁକୁ ପୁନର୍ବାର ବୁଲିକି ଯାଆନ୍ତୁ। ସମସ୍ତ ପରିବାରର ଲୋକ ଯେଉଁମାନେ ମୃତ୍ୟୁବରଣ କରିଛନ୍ତି ସେମାନଙ୍କ ପରିବାରକୁ ବୁଝାନ୍ତୁ, ତାଙ୍କ ଦୁଃଖ କଷ୍ଟ କଥା ବୁଝନ୍ତୁ, ନିଜେ ଅନୁଭବ କରନ୍ତୁ ଯେ ଏଠିକାର ସାଧାରଣ ଲୋକ କିଭଳି ଭାବରେ ଚଳୁଛନ୍ତି। ନିଶ୍ଚିତ ଭାବେ ଅଞ୍ଚଳବାସୀ ହିସାବରେ ଆପଣ ଯେତେବେଳେ ଗ୍ରାଉଣ୍ଡ ଜିରୋରେ ଦେଖୁଛନ୍ତି, ଏମିତି ବର୍ଷଟିଏ ବିତିଗଲା, ଆପଣଙ୍କର ଯେଉଁ କଣ୍ଟେଷ୍ଟ କରୁଛନ୍ତି ଯେଉଁମାନେ ଏକା ଅଛନ୍ତି, ସେମାନେ ମଧ୍ୟ ତ ଏମିତି ଦେଖୁଥିବେ, ଖବର ତ ରଖୁଥିବେ, କାହିଁକି ପହଞ୍ଚୁନାହାନ୍ତି, କେମିତି ଦେଖନ୍ତି ଆଗକୁ, ଏହାକୁ ସେମାନଙ୍କୁ କେମିତି ଜବାବ ଦେବେ? ଦେଖନ୍ତୁ ଭାଇ, ଏଇ ନିର୍ବାଚନ ମଣ୍ଡଳରେ ଏଇ ଡଙ୍କଲପାଡ଼ୁ ଆମ ଅଞ୍ଚଳରେ ଗୋଟେ ଲାଷ୍ଟ ଗାଁ, ମାନେ ମାନେ ଉପା ମାନେ ଗୋଟେ ଆୟର ପକ୍ଷରେ ଗଲେ ଆମେ ଗୋପାଳପୁର ଯିବୁ। ଚିକିଡ଼ି ନିର୍ବାଚନ ମଣ୍ଡଳର ଡଙ୍କଲପାଡ଼ୁ ବିଗତ 20 ବର୍ଷ ହେଲା ଗୋଟେ ସରକାର ଅଛି, ଯେଉଁଠିକି କହିଲା ଭଳିଆ MLA, MP, ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ, ମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ସବୁ ଗୋଟିଏ ଦଳର। ଏଇ ଗାଁ ଲୋକ ମଧ୍ୟ ଏଇ ଗୋଟିଏ ଦଳକୁ ସବୁବେଳେ ସାହାଯ୍ୟ କରିକି ଆସିଛନ୍ତି। ହେଲେ ମଧ୍ୟ ଏଡ଼େ ବଡ଼ ଘଟଣା ଘଟିଲା, ଘଟଣା ଘଟିବାର ବର୍ଷେ ହେଲାଣି, ଏଇ ଗାଁର 9 ଜଣ ଲୋକ ଏକ୍ସପାୟର୍ କରିଗଲେ, ଏଇ ପାଖରେ ଚନ୍ଦନବାଡ଼ର ଜଣେ ମଧ୍ୟ ଏକ୍ସପାୟର୍ କରିଗଲେ, ଜଣେ ଇନ୍ଦ୍ରାକ୍ଷର ମଧ୍ୟ ଏକ୍ସପାୟର୍ କରିଗଲେ, 11 ଲୋକ ମୃତ୍ୟୁବରଣ କଲେ, ବହୁ ଲୋକ ଅଙ୍ଗ ପ୍ରତ୍ୟଙ୍ଗ ହରାଇଲେ, ବହୁ ଲୋକ ମୃତାହତ ମାନେ ଆହତ ହୋଇକି ମଧ୍ୟ ଏଇ ଗାଁରେ ଅଛନ୍ତି। କିନ୍ତୁ ଦୁଃଖର କଥା ଯେ ଯେଉଁ ଦିବ୍ୟାଙ୍ଗ ଆମେ ମହିଳାଙ୍କୁ ଆଜି ଭେଟିଥିଲୁ, ଯେ ବର୍ଷକରେ ମଧ୍ୟ ଯେତେବେଳେ ଆପଣମାନଙ୍କ ମାଧ୍ୟମରେ ଯେତେବେଳେ ପତ୍ରପତ୍ରିକାରେ ବାହାରିଲା, ଆଉ 2 ଦିନ ପରେ ବର୍ଷେ ହେବ, ଯେତେବେଳେ ବାହାରିଲା ଗତକାଲି ଆସିକି ସେମାନେ ଡିଜେବିଲିଟି ସାର୍ଟିଫିକେଟ୍ ଦେଉଛନ୍ତି। ଏଠି ଗୋଟେ ମନକୁ ସନ୍ଦେହ ସୃଷ୍ଟି ହେଉଛି, ଯେତେବେଳେ ଡିଜେବିଲିଟି ସାର୍ଟିଫିକେଟ୍ ବର୍ଷକ ପରେ ଦେଉଛନ୍ତି ଏବଂ ମାସକ ପରେ ତାଙ୍କର କୃତ୍ରିମ ଗୋଡ଼ ଲାଗିଯିବ, ଅର୍ଥାତ୍ ମାସେ ଭିତରେ ସେ ନିଶ୍ଚିତ ଭାବେ ଚାଲିବେ, ବର୍ଷଟାରେ ଯାହା ସମ୍ଭବ ହୋଇପାରିଲା ନାହିଁ, ମାସଟାରେ ସେ ଚାଲିବେ ବୋଲି ଆପଣଙ୍କୁ ଭରସା ପାଉଛି ଜିଲ୍ଲା ପ୍ରଶାସନ? ବିଲକୁଲ ନାହିଁ, କାରଣ ଯେତେବେଳେ କଟକରେ ସେମାନେ ଯେତେବେଳେ ଟ୍ରିଟମେଣ୍ଟ ହେଉଥିଲେ ସେଥିରେ ଲେଖାଗଲା ଯେ ଆପଣ ଯିବେ ନିର୍ତାରକୁ, ସେଠି ଅଲଟପୁର, ଯେଉଁଟା ନିର୍ତାର ସଂସ୍ଥା ଅଛି ଅଲଟପୁର ଯିବେ ବୋଲିକି, ସେଠି ସେମାନେ କହୁଛନ୍ତି ଯେ ଏଥିରେ 7 ଲକ୍ଷ ଟଙ୍କା ଖର୍ଚ୍ଚ ହେବ, ଆମକୁ କିଛି ଗଭର୍ଣ୍ଣମେଣ୍ଟ ଇନ୍ଷ୍ଟ୍ରକ୍ସନ୍ ଦେଇନି, ଆମେ କିଛି କରିପାରିବୁନି, ଆପଣ ପଳେଇ ଯାଆନ୍ତୁ। ତାହେଲେ ଗଭର୍ଣ୍ଣମେଣ୍ଟ ଯେତେବେଳେ ଇ ସରକାର, ଇ କଲେକ୍ଟର ଯେତେବେଳେ ଇନ୍ସିଡେଣ୍ଟ ହେଇଥିଲା, ଇ ଲୋକମାନେ କେଉଁଠି ଅଛନ୍ତି ବୋଲିକି ଆସିକି ଏଠି ଘଣ୍ଟା ଘଣ୍ଟା କଲେକ୍ଟର ଅପେକ୍ଷା କରୁଥିଲେ, କିନ୍ତୁ ଆଜି ଯେତେବେଳେ ବର୍ଷେ ହେଇଗଲା ଘଟଣା, ଲୋକେ ଯେତେବେଳେ ଯାଉଛନ୍ତି ତାଙ୍କ ପାଖକୁ, ଡଙ୍କଲପାଡ଼ କେଉଁଠି ବୋଲିକି ପ୍ରଶ୍ନ କରୁଛି ପ୍ରଶାସନ ଏଠି, ଏ ହେଉଛି ବ୍ୟବସ୍ଥା ଏଠିର। ତେଣୁ ଏଠୁ କେତେ ସମ୍ବେଦନଶୀଳ ସରକାର, କେତେ ସମ୍ବେଦନଶୀଳ ଜିଲ୍ଲାପାଳ, ଏଇ ଘଟଣାରୁ ଜଣାପଡ଼ୁଛି। କାରଣ ଯେଉଁଠି 7 ଲକ୍ଷ ଟଙ୍କା ଖର୍ଚ୍ଚ ହେବ ଆମେ ନିଜେ ବହନ କରିବୁ, ପିଲାମାନଙ୍କର ପାଠପଢ଼ା ନିଜେ ବୁଝୁ ବୋଲି କହିଦେଲେ, କିନ୍ତୁ ବର୍ଷେ ହେଲା ଯଦି ପ୍ରଶାସନର ଏଠାରେ ଦେଖା ନାହିଁ, ମାନେ ଯାହା ରହିଛି ବାଳତେ କାଳେ ତାହା କହିବେ ପାଚିଲା ବେଳେ। ଏହି ପ୍ରକାର ଲକ୍ଷ୍ୟରେ ଯେମିତି February 15 ଆଜି ମାନେ ଆଜି ଜାନୁଆରୀ ଆଜି ହେଇଗଲା February 6 ସେମାନେ ମାସେ ପରେ March 15 ସୁଦ୍ଧା ସେମାନେ ଅଙ୍ଗ କୃତ୍ରିମ ଅଙ୍ଗ ଦେବୁ ବୋଲି କହିଛନ୍ତି, ଦେଖାଯାଉ ସମୟ କହିବ ଯେ ସେନୁ ସେଇ ସମୟକୁ ଆମେ ଅପେକ୍ଷା କରୁଛୁ ଯେ କେତେ ଦିନ ଭିତରେ ତାଙ୍କୁ ଅଙ୍ଗ ପ୍ରତ୍ୟଙ୍ଗ ମିଳିବ। ଆଜ୍ଞା, ଯେତେବେଳେ ଆପଣ ଏଇ ବ୍ଲକ ଯେମିତି କିଏ ପୁରା ଅଞ୍ଚଳର
ଆପଣ ମଧ୍ୟ ପୂର୍ବରୁ ବିଭିନ୍ନ ଅଭିଯୋଗ କରିଛନ୍ତି ଏ ଗାଁର ସମସ୍ୟାର ସମାଧାନ ପାଇଁ, ଯେମିତିକି ପୂର୍ବରୁ ଜିଲ୍ଲାପାଳ ଉପଜିଲ୍ଲାପାଳ ରହିଥିଲେ ତାଙ୍କ ପାଖ ନିକଟକୁ ମଧ୍ୟ ଯାଇଛନ୍ତି ପୂର୍ବରୁ, ସେ କ'ଣ ପ୍ରତିଶ୍ରୁତି ଦେଉଥିଲେ, ବର୍ତ୍ତମାନ ସେ ପ୍ରତିଶ୍ରୁତି କେତେ ସମାଧାନ ହୋଇଛି ବୋଲି ଆପଣ ଭାବୁଛନ୍ତି? ଯେତେବେଳେ ଇସ୍ୟୁ ହଟ୍ ଥିଲା ସବୁ ଆଡମିନିଷ୍ଟ୍ରେଟର୍ ସବୁ ପଲିଟିସିଆନ୍ ଆସୁଥିଲେ, ଇସ୍ୟୁ ଯେତେବେଳେ କୁଲ୍ ହେଇଗଲା, ଯେତେବେଳେ ମାନେ କଟକ ରେଫର୍ ହେଇଗଲେ, ଗଞ୍ଜାମ ଜିଲ୍ଲା ପ୍ରଶାସନ ହୁଏତ ଟିକେ ସ୍ଲୋ ହେଇଗଲା। ମିନ୍ ୱାଇଲ୍ ତାପରେ ଆଉ ଏଠିକି ମୁଁ ଦୁଇଥର ବି ଆସିଲି, ଯାହା କଥା ରିହାବିଲେଟ୍ କଥା କହୁଛନ୍ତି ସୁଜାତା ସାର୍, ତାଙ୍କ କଥା ଦୁଇଥର ବି ଆସିଲି। ତାଙ୍କର ହଜବେଣ୍ଡ କହୁଥିଲେ ଓଲଟପୁରରେ ତାଙ୍କର ଲିମ୍ସ ଆର୍ଟିଫିସିଆଲ୍ ଲିମ୍ସ କଥା, ଏଇଟା ମୁଁ ହୁଏତ ପର୍ସନାଲ ଇସ୍ୟୁ ନେଇକି ମୁଁ କହିପାରିନଥିଲି, ମଧ୍ୟ ତାଙ୍କ ଆସୁରାନ୍ସ ଦେଇଥିଲି ଆପଣଙ୍କ ସହିତ ମୁଁ ଯିବି ଓଲଟପୁର, ନହେଲେ ଏଇଟା ହୁଏତ ମିନିଷ୍ଟର ସୋସିଆଲ ଜଷ୍ଟିସ୍ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆରେ ବି କହି କରାଯାଉଥିଲା। ତ ଏବେ ମୁଁ ଭୃଗୁ ଭାଇଙ୍କୁ ମଧ୍ୟ ଏ ବିଷୟରେ ଇଣ୍ଟିମେଟ୍ କଲି, ଏବେ ଆସିଛୁ, ଡେରି ତ ହେଲା ହେଲା, ଅନ୍ ବିହାଫ୍ ଅଫ୍ ଦି ପିପୁଲ୍ ଅଫ୍ ଦିସ୍ ଏରିଆ ଏବେ ବି ଦୃଢ଼ ହସ୍ତରେ ନିବେଦନ କରୁଛୁ, ସେ ପେର୍ମାନେଣ୍ଟ ଡିଜାବଲ୍ଡ ହେଇଛି, ତାକୁ ଆର୍ଟିଫିସିଆଲ୍ ଲିମ୍ ଦିଆଯାଉ, ଆଉ ଯେଉଁ ତାକୁ ପେର୍ମାନେଣ୍ଟ ତା'ର ସ୍ଥାୟିତ୍ୱ ତା'ର ତୋର ଭରଣ ପୋଷଣ ସହ ତାଙ୍କୁ ସେ ଫ୍ୟାମିଲି କି ଯିଏ ଯିଏ ମାନେ ଫ୍ୟାମିଲି ଯିଏ ଡେଷ୍ଟିଚ୍ୟୁଟ୍ ଫ୍ୟାମିଲି କି ରିହାବିଲେଟ୍ କରାଯାଉ। ନିଶ୍ଚିତ ଭାବେ, ଯେମିତିକି ପ୍ରତ୍ୟେକଟି ବିଜେପିର ସଦସ୍ୟମାନେ ମଧ୍ୟ ଆମ ସହିତ ଆଲୋଚନା କରୁଥିଲେ, ଯେଉଁଭଳି ଭାବରେ ସବୁକିଛି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ବହନ କରୁଛି ଏଇଥିପାଇଁ ଯେ ରାଜ୍ୟର ଚର୍ଚ୍ଚାର ବିଷୟ ପାଲଟିଥିଲା, ଯେମିତିକି ଯେତିକି ଛାତିଥରା ହୃଦୟ ବା ବିଦାରକ ଦୃଶ୍ୟ ଥିଲା ସେମିତି କାହାଣୀ ମଧ୍ୟ ରହିଥିଲା। ଯେତେବେଳେ ମାସଟେ ଧରିକି ରାଜ୍ୟ ସରକାରଙ୍କର ବିଭିନ୍ନ ବିଭାଗୀୟ ମନ୍ତ୍ରୀ ଆସୁଥିଲେ, ଜିଲ୍ଲା ପ୍ରଶାସନର ପଦାଧିକାରୀମାନେ ଆସୁଥିଲେ, କିନ୍ତୁ ବର୍ତ୍ତମାନ ସମୟରେ ଗ୍ରାଉଣ୍ଡ ଜିରୋର ବାସ୍ତବତା ସମ୍ପୂର୍ଣ୍ଣ ଭାବେ ଭିନ୍ନ। କେମିତି ଅଛନ୍ତି ସେମାନେ, କେଉଁ ପରିସ୍ଥିତି ଦେଇକି ଗତି କରୁଛନ୍ତି, ଏହାର ସମସ୍ୟାର ସମାଧାନ କେଉଁଠି, ଏହା ଜାଣିବା ପାଇଁ ସମସ୍ତେ ଯେମିତି ଅଜଣାନ୍ତରେ ରହିଯାଇଛନ୍ତି, ଆଗକୁ ହୁଏତ ନିଶ୍ଚିତ ଭାବେ ଜିଲ୍ଲା ପ୍ରଶାସନର ନଜର ରହିବ, ଅନ୍ୟପଟେ ରାଜ୍ୟ ସରକାର ଦୃଷ୍ଟି ଦେବେ, ଯେଉଁମାନେ ବି ଦିବ୍ୟାଙ୍ଗ ଅଛନ୍ତି ସେମାନଙ୍କ ନିକଟକୁ କେମିତି ସହଯୋଗ ମିଳିବ ତା'ର ମଧ୍ୟ ସହଯୋଗର ହାତ ବଢ଼ାଇବେ। ଗଞ୍ଜାମ ଜିଲ୍ଲାରୁ କ୍ୟାମେରା ପର୍ସନ୍ ଶୁଭେନ୍ଦୁଙ୍କ ସହିତ ପୀତାମ୍ବର ନାହକ, ଅର୍ଗସ୍ ନ୍ୟୁଜ୍।